ବାଇଗଣ ଭଜା ହେବ ବର୍ତ୍ତମାନ ଫୁଲକୋବି ତରକାରୀ। କୋଟିଏ ଟଙ୍କାର ଆଡ଼ଭାଇସ୍ ଦେବା ପାଇଁ ଯାଉଛି। ପଢ଼ାପଢ଼ି ଚାଲିଛି, 8:30 ହେଇଗଲାଣି, କିନ୍ତୁ ଏଭ୍ରିଡେ ଆଇ କ୍ୟାନ୍ ରିକଲ୍ ମାଇସେଲ୍ଫ ଦ୍ୟାଟ୍ ହ୍ୱାଟ୍ ଆଇ ୱାଣ୍ଟ ଇନ୍ ମାଇ ଲାଇଫ୍। ବୋଉକୁ ରୋଷେଇ କରିବାରେ ସାହାଯ୍ୟ। ଆମର ସକାଳ ପାଇଗଲାଣି। ଏପଟେ କାଲି ସବୁ ବସିକି ପନିକିରିଟା ସବୁ କଟା ହେଇଛି। ମୁଁ ଆଉ ମୋ ଭାଇ ମିଶିକି ସବୁ କାଟିଛୁ। ହଳଦୀ ଗୁଡ଼ାକ ସିଝା ହେଇକି ଛାତ ଉପରେ ଶୁଖା ହେଇଛି। ସେପଟେ ଦେଖ ସୂର୍ଯ୍ୟ ଉଦୟ ହେଲାଣି। ଭ୍ୟୁ ପୁରା ଖତରନାକ ମସ୍ତ ଲାଗୁଛି ହେଲା। ସନଲାଇଟ୍ ଟିକେ ଟିକେ ପଡ଼ିବା ଆସିଲାଣି ହେରି। ହାଏ, ଆପଣଙ୍କୁ ପୁଣି ସ୍ୱାଗତ। ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବଟ୍ ଆଜି ମୁଁ ଆପଣମାନଙ୍କୁ ଗୋଟେ କୋଟିଏ ଟଙ୍କାର ଆଡ଼ଭାଇସ୍ ଦେବା ପାଇଁ ଯାଉଛି। ମାନେ ଯେଉଁଟାକି ମୋ ଲାଇଫ୍ ଆଇ ଥିଙ୍କ ଚେଞ୍ଜ କରିଦେଲା ଆଜି ସକାଳୁ। ମାନେ ଶୁଣିଲେ ହସ ଲାଗିବ ନିହାତି, ଆଣ୍ଡ କମେଡ଼ି କଲା ଭଳିଆ ଲାଗୁଥିବ, ବଟ୍ ନାଇଁ, ଆଇ ଏମ୍ ସିରିୟସ୍। ଚେଞ୍ଜ କରିଦେଲା ଇନ୍ ଦ ସେନ୍ସ କ'ଣ, ମୁଁ ସକାଳେ ଉଠିଲି, ଆଲାର୍ମ ଦେଇଥିଲି 3:30ରେ, କିନ୍ତୁ ଉଠିଲି 5ଟା ବେଳକୁ। ଇନ୍ ଜେନେରାଲି ଅଲଗା ଦିନ ଭଳିଆ ଯେମିତି ମୋ ମାଇଣ୍ଡଟା ଅଫ୍ ହେଇଯାଏ ଯେ ହଁ ମୁଁ ଆଲାର୍ମ ଦେଇଥିଲି ଏତେବେଳକୁ ଉଠିବା ପାଇଁ, ପୁଣି ଲେଟ୍ କଲି ଉଠିବା ପାଇଁ, ସୋ ଦ୍ୟାଟ୍ ଗୋଟେ ନେଗେଟିଭ୍ ମାଇଣ୍ଡ ସେଟ୍, ନେଗେଟିଭ୍ ଆଟିଟ୍ୟୁଡ଼୍ ଗୋଟେ ଅଟୋମେଟିକାଲି ଆସିଗଲା, ହଁ ନା ନାଇଁ। ବଟ୍ ସେଇ ଟାଇମ୍ରେ ଗୋଟେ ରିଲ୍ ଦେଖିଲି ହେଲା। ସକାଳୁ ଉଠିକି ମାନେ ଜଷ୍ଟ ଫୋନ୍ ସ୍କ୍ରୋଲ୍ କରୁଥିଲି, ଗୋଟେ ରିଲ୍ ସାମ୍ନାକୁ ଆସିଲା। ଗୋଟେ ଏତେ ସୁନ୍ଦର ରିଲ୍ ଥିଲା, ବା ତା'ର ଆଡ଼ଭାଇସ୍ଟା ଏତେ ସୁନ୍ଦର ଥିଲା, ଆପଣଙ୍କ ପାଇଁ ନିହାତି କୋଟିଏ ଟଙ୍କା ଭଳିଆ ଜିନିଷ। ଆଉ ସେଇ ରିଲ୍ଟା ଦେଖିଲା ପରେ ମାନେ ଆଇ ୱାଜ୍ କମ୍ପ୍ଲିଟଲି ଚେଞ୍ଜଡ। ଜିନିଷ ଥିଲା କ'ଣ, ସେ ରିଲ୍ରେ କହିଥିଲା କ'ଣ, ଏଇଟାକୁ ମୁଁ ରିଲ୍ ବନେଇକି ମଧ୍ୟ ପକେଇବି, ଯେ ସେ ରିଲ୍ଟା ଥିଲା କ'ଣ, ଯେ ସେଇ ରିଲ୍ରେ ସେ କହୁଥିଲା ଆମେ କାମ କାହିଁକି କରୁନେ, ବା ସେଥିରେ ସେ ଥିଲା ଯେ ଆମର ପଜିଟିଭ୍ ଥଟ୍ସ ଟା ଡୋପାମାଇନ୍ରେ କେମିତି କନଭର୍ଟ ହେବ, ଡୋପାମାଇନ୍ଟା ପୁଣି ଆକ୍ସନ୍ରେ କେମିତି କନଭର୍ଟ ହେବ। ଠିକ୍ ଅଛି। ତ ଆମର ଯେତେବେଳେ ଥଟ୍ ପ୍ରୋସେସ୍ଟା କେମିତି ଆମକୁ ସକ୍ସେସଫୁଲ୍ ବନେଇ ପାରିବ, ସେଇ ଜିନିଷ ସିଏ କହୁଥିଲା। ତ ସେଇ ଭିଡ଼ିଓରେ ଥିଲା, ସେ ଭିଡ଼ିଓରେ ସେଇ ଜିନିଷ କହିଲା ଆମେ ଯେତେବେଳେ କୌଣସି କାମ କରୁନାହେଁ, ବା ଆମେ କିଛି କାମ କରୁଛେ, କିଛି କାମ କରୁନେ, ବା କାମ କରିବାକୁ ଆମେ ହେଜିଟେସନ୍ ଫିଲ୍ କରୁଛେ, ଆମେ ପ୍ରୋକ୍ରାଷ୍ଟିନେସନ୍ କରୁଛେ, ଡିଲେ କରି ଯାଉଛେ, କିନ୍ତୁ କାହିଁକି କରୁଛେ, ତାକୁ ବୁଝାଇବା ପାଇଁ ସେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲା ହେଲା। ସେ ଏକ୍ଜାମ୍ପଲ୍ ସିଏ ଦେଲା ଯେ ଗୋଟେ ମା ଛୁଆ ଜନ୍ମ କଲା, ଠିକ୍ ଅଛି, କିନ୍ତୁ ସେ ସେକେଣ୍ଡ ଚାଇଲ୍ଡ କରିବା ପାଇଁ କେତେବେଳେ ରାଜି ହୁଅନ୍ତିନି, ସଦାବେଳେ ମନା କରନ୍ତି ନା ଆମର ସେକେଣ୍ଡ ଚାଇଲ୍ଡ ଆଉ ଦରକାର ନାହିଁ। କାହିଁକି ସେ ମନା କରନ୍ତି? ବିକଜ୍ ସେଇ ଗୋଟେ ଛୁଆ ଜନ୍ମ ହେଲା ବେଳକୁ ଯେଉଁ ପେନ୍, ଯେଉଁ ସଫରିଂ, ଯେଉଁ ଗୋଟେ ଫେଜ୍ ଦେଇକି ଯାଇଛନ୍ତି, ସେଇଟା ମାଇଣ୍ଡରେ ଥାଏ। ତେଣୁ ସେ ସେକେଣ୍ଡ ଚାଇଲ୍ଡ ବିୟର୍ କରିବା ପାଇଁ ସଦାବେଳେ ମନା କରନ୍ତି। ତେଣୁକରି ଯେତେବେଳେ ଆମେ ଲାଇଫ୍ରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛେ, ତ ଆମ ମାଇଣ୍ଡରେ ସଦାବେଳେ ଚାଲିଛି ଯେ ଆମକୁ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କ'ଣ ଏଫର୍ଟ ଦେବାକୁ ପଡ଼ିବ, ସକାଳୁ ଉଠିବାକୁ ପଡ଼ିବ, ଏଇଆ କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ। ତ ଯାହା ସବୁ କ'ଣ ଆମକୁ ଦେବାକୁ ପଡ଼ିବ, ଆମେ ସେଇ ଜିନିଷ ଭାବୁଛେ, କ'ଣ କରିବାକୁ ପଡ଼ିବ ସେଇ ଜିନିଷ ଭାବୁଛେ। କିନ୍ତୁ ଯେତେବେଳେ ଆମେ ଭାବିବା ଷ୍ଟାର୍ଟ କରିବା ନା ଆମେ ଯେତେବେଳେ ସକ୍ସେସଫୁଲ୍ ହେଇଛେ ଆମକୁ ଏଇସବୁ ଜିନିଷ ମିଳିବ, ଯେତେବେଳେ ଆପଣଙ୍କ ମାଇଣ୍ଡରେ ସେଇ ଜିନିଷ ଚାଲିବା ଷ୍ଟାର୍ଟ ହେଇଯିବ। ସପୋଜ୍ ମୋ ଚ୍ୟାନେଲ୍ ଯେମିତି ଖୋଲିଛି, ଆଣ୍ଡ ମୁଁ ଭିଡ଼ିଓ ବନେଇବାର ରିଜନ୍ ହେଉଛି କ'ଣ, ବିକଜ୍ ମୁଁ ଚାହେଁ, ମୁଁ ଭିଡ଼ିଓ ଏଥିପାଇଁ ବନାଉନଥିଲି ବିକଜ୍ ମୋତେ ଲାଗୁଥିଲା ଯେ ହଁ ଭିଡ଼ିଓ ବନେଇବାକୁ ପଡ଼ିବ, ଏଇଆ କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ। ବଟ୍ ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ ଭାବିଲି ଯେ କ'ଣ, ହଁ ମୁଁ ବ୍ଲଗିଂ କରିବି, କଲେ ସବସ୍କ୍ରାଇବର୍ ବଢ଼ିବ, ଲୋକ ଆସିବେ, ଆହୁରି ମୋତେ ସକ୍ସେସ୍ ମିଳିବ, ମନି ମିଳିବ, ଫେମ୍ ମିଳିବ, ସବୁ କିଛି ମିଳିବ। ତ ଯେତେବେଳେ ସେଇ ଜିନିଷ ମାଇଣ୍ଡରେ ପଶିଲା, ମୁଁ କହିଲି ନା କାମ ଭାଇ ତ କରନା ପଡ଼େଗା। ତ ସେଥିପାଇଁ ମୁଁ ପୁଣି ଥରେ ଷ୍ଟାର୍ଟ କରିଦେଲି, ଆଣ୍ଡ ଡେଫିନେଟଲି ଆଇ ଆସ୍ୟୁର୍ ୟୁ ଦ୍ୟାଟ୍ ଭିଡ଼ିଓ ସବୁଦିନ ଆସିବ, ଗ୍ୟାରେଣ୍ଟେଡ଼୍, ନିହାତି ଆସିବ। ବର୍ତ୍ତମାନ ସକାଳ ଆସି ଟିକେ ଖରା ପୁଆଇଁ ଦେବା, ସକାଳ 7ଟା ହେଇଯିବ ବର୍ତ୍ତମାନ, ଖରା ପୁଆଇଁକି ତାପରେ ଯିବା। ପଢ଼ାପଢ଼ି ଚାଲିଛି, 8:30 ହେଇଗଲାଣି, କିନ୍ତୁ ପଢ଼ାପଢ଼ି ବର୍ତ୍ତମାନ ଚାଲିଛି। ଶୀତ ବି ପ୍ରବଳ ହେଉଛି ଆଜି, କାହିଁକିନା କ'ଣ ଜାଣି ହେଇଛି, ବର୍ତ୍ତମାନ ଶୀତ ବହୁତ ଆଜି ପଡ଼ୁଛି। ଷ୍ଟିଲ୍ ମାଇଣ୍ଡରେ ବର୍ତ୍ତମାନ ଗୋଟିଏ ଜିନିଷ, ଆଣ୍ଡ ଭିଡ଼ିଓ ବନେଇବାର ବି ଅଲଗା ରିଜନ୍, ବା ରିଜନ୍ ହେଉଛି କ'ଣ, ଏଭ୍ରିଡେ ଆଇ କ୍ୟାନ୍ ରିକଲ୍ ମାଇସେଲ୍ଫ ଦ୍ୟାଟ୍ ହ୍ୱାଟ୍ ଆଇ ୱାଣ୍ଟ ଇନ୍ ମାଇ ଲାଇଫ୍। କ'ଣ ଚାହୁଁଛି ବର୍ତ୍ତମାନ? ୟେସ୍, ଆଇ ୱାଣ୍ଟ ସକ୍ସେସ୍, ଆଇ ୱାଣ୍ଟ ମର୍ସିଡିଜ୍ କାର୍। ସୋ ଦିସ୍ ୱିଲ୍, ଏଇ ଜିନିଷ ମାଇଣ୍ଡରେ କଣ୍ଟିନ୍ୟୁ କରିବ, ଦିସ୍ ୱିଲ୍ କମ୍ ଇନ୍ ମାଇ ମାଇଣ୍ଡ ଏଭ୍ରି ଟାଇମ୍ ରାଇଟ୍ ନାଉ। ତ ଏ ଅନୁସାରେ ବର୍ତ୍ତମାନ ମୁଁ କାମ କରିଚାଲିବି, ଆଣ୍ଡ this will motivate me, and this will create the help to secrete the dopamine.
तो जमी मुझे कहती वीडियो सेमती कर चलिए लेट्स सी इन द नेक्स्ट वीडियो बहु को साहाय्य करा नाई मो वीडियो बनाऊँ तो बहु को रोसे कर साहाय्य शिख हम हेल्ले मो भाया पु फाइनाली मु बर्तमान कुकिंग करने स्टार्ट करदेली बैगण भजा हम बर्तमान फूलकोबी तरकारी भजा चलती तेल टिके तापरे काम बर्तमान करागला बर्तमान पुणी उपरकू चल खरा पाइबा आसीगले देह टिके असुस्थ अच्छी बट दीपर बस वीडियो बनाऊली एंड बुलवा को जाइनी आज रील बसिक तले देखुली भाविली कौन करी कौन ना मुझे ना जीवा ऊपर कौन गोटे करवा खाली बस लाभ किसी ना इफ यू हैव ए बिग ड्रीम टू अचीव इन योर लाइफ देन यू हैव टू वर्क एंड आज सका जमी तुमको कही थिंक अबाउट द व्हाट यू वांट टू अचीव नॉट फॉर दैट व्हाट यू हैव टू डू जस्ट फील दैट मोमेंट कौन चाहूच कौन पाइबा चाहूच फील कर जो तुम फील करवा स्टार्ट कर कम हो एंड मुझे अनुसार आज करके भी देखी एंड दीपर मु वीडियो बनैली आज 10टा ना 12टा वीडियो बनई एस्ट्रोलॉजी पे ता सहित वीडियो एडिटिंग करी अपलोडिंग करी बहुत जिनस कराई अलरेडी तो खुशी अच्छी डेफिनेटली काम करा टिके देह असुस्थ अच्छी गोटे एक्सक्यूज भी कहीपरि बट काम करी एमती ना जे देह खराब अच्छे काम छाड़ी काम भी करा सब करा ये वीडियोटा काली अपलोड हो बाय बाय।